ନାଇଁ, ଖୁବ୍ ଭଲ ଚାଲିଛି। ମୁଁ ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ NSC ସୃଷ୍ଟି ଟୁ ମ୍ୟୁନିସିପାଲିଟି ସୃଷ୍ଟି ଟୁ କର୍ପୋରେସନ ସୃଷ୍ଟି ପର୍ଯ୍ୟନ୍ତ କାମ କରି ଆସୁଛି ସବୁ ଅଞ୍ଚଳରେ। ଭୁବନେଶ୍ୱରରେ ମୋ ଭୋଟର ନହେଲେ ବି ମୋ ଘର ଜଟଣୀ, ମୋ ଘର ଖୋର୍ଦ୍ଧା, ମୋ ଘର କାମ କରେ। ଏଇନା ଜଟଣୀରେ ଘେରଉ କରିକି କଲେକ୍ଟ୍ରେଟ୍ରେ ଆସିଲୁ, ଲୋକଙ୍କ ପାଇଁ ଏଠିକି ଆସିଲୁ, କେତେଗୁଡ଼େ ସଜେସନ୍ ଦେଲୁ। କହୁଛି ହେଉଛି ମେଟ୍ରୋ ଚାଲୁ, ଗୋଟେ ସଜେସନ୍ ଯାଉ ମୁଖ୍ୟମନ୍ତ୍ରୀ କହିଥିଲେ। କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ଗୋଟେ ହରେକୃଷ୍ଣ ମହତାବ ନାଁରେ ଗୋଟେ ଅଡିଟୋରିୟମ୍ କରିବେ, 5000 ଲୋକ ବସିବେ, ଦର୍ଶକ ଦେଖିକି ଏନ୍ଜୟ କରିବେ। ନବୀନ ବାବୁ କହିଥିଲେ ମହତାବ ଜୟନ୍ତୀରେ ସେଇଟା ଗୋଟେ ମ୍ୟୁନିସିପାଲିଟି ତରଫରୁ କରାଯାଉ, କାରଣ ଏ ହରେକୃଷ୍ଣ ମହତାବଙ୍କ ପାଇଁ ରାଜଧାନୀ। ଦ୍ୱିତୀୟ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଗଙ୍ଗୁଆଟାକୁ ଟେକଅପ୍ କରନ୍ତୁ। ଭୁବନେଶ୍ୱର 60% ସାମ୍ରାଜ୍ୟ ମନକୁ ଗଙ୍ଗୁଆଟା ଚାରିଆଡ଼େ ବୁଲି ଯାଇଛି ପଚା ପାଣି, ତାକୁ ଟେକଅପ୍ କରନ୍ତୁ। କେତେଗୁଡ଼ିଏ ସଜେସନ୍ ମୁଁ ଏହା ଦେଇକି ଆସିଛି। ଅନ୍ୟ ଅନ୍ୟ ମୁଁ ଯାହା ଦେଖିଲି କମିଶନ୍ଟି ଭଲ କାମ କରୁଛନ୍ତି, ଆଡ଼ିସନାଲ୍ କରୁଛନ୍ତି, ଅନ୍ୟମାନେ କାମ, କାରଣ ମୁଁ ଜଣେ ୱାର୍କର୍। ଲିଙ୍ଗରାଜଙ୍କର ଯେଉଁ ଫେଷ୍ଟିଭାଲ୍, ଯାହା ଯାହାଙ୍କୁ ଯଦି ସବୁ ଦାୟିତ୍ୱ ମ୍ୟୁନିସିପାଲିଟି କର୍ପୋରେସନ୍ ସବୁ ଖୋଲିଛି, ସବୁ ପ୍ରକାର ୱାଟର୍ ସପ୍ଲାଇ, ଡ୍ରିଙ୍କିଂ ୱାଟର୍ ବଟଲ୍ ଟୁ ଲିଟ୍ ଆଣ୍ଡ କ୍ଲିନ୍ ଟୁ ଡକ୍ଟର୍ ଟୁ ଷ୍ଟାଫ୍ ଟୁ ସବୁ ପ୍ରକାର ମ୍ୟୁନିସିପାଲିଟି ସହଯୋଗ କରିଛି, ଭଲ କାମ କରୁଛନ୍ତି। ନୂଆ ବିଲ୍ଡିଂ କକ୍ଷ ଆଜି ନା ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣରେ ଇଏ ଗୋଟେ ନୂଆ କିମ୍ବଦନ୍ତୀ ହେଇକି ରହିଲା, ଗୋଟେ ସୁନ୍ଦର ଘର ହେଇଛି ମ୍ୟୁନିସିପାଲିଟି କର୍ପୋରେସନ, ଗୋଟେ ଗରିମା ବଢ଼େଇଛି, ଆମେ ବି ଖୁସି। ମୁଁ ଜଣେ ମାନେ ସଦସ୍ୟ ହିସାବରେ ଏ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ସଜେସନ୍ ଦେଇକି ଆସିଛି ସେଥିରେ ବି ଧନ୍ୟବାଦ ଦେଉଛି। ଆମ ଅଫିସ୍ ଗୋଟେ ଏଡ଼େ ସୁନ୍ଦର ହେଇଛି, ଗର୍ଜିଅସ୍ ହେଇଛି। ଆରେ କ'ଣ, ଆମେ ଏବେ 2,46,000 ଲୋନ୍ କରିସାରିଲୁଣି ନବୀନ ବାବୁ, ଏଥିରେ କରିଦେଲେ କ'ଣ କ୍ଷତି ହେଇଗଲା? କିଛି ପଇସା ଦେଇଦେଲେ କିଏ କା ପେଢ଼ିରୁ ଦେଉଛି? ଆମେ ପୁରା 2,36,000 କୋଟି ଲୋନ୍ କରିସାରିଲେଣି। ଏ କ'ଣ ଏଗୁଡ଼ା ବଡ଼ ବଡ଼ କଥା ଖାଲି, କ'ଣ ଆମର କମ୍ ଟ୍ୟାକ୍ସ ଆଦାୟ ହେଉଛି? ଆମର ଟ୍ୟାକ୍ସ ଯାହା ଆଦାୟ ହେଉଛି ଏଇନା ଓଡ଼ିଶାରେ ହାରାହାରି 50% କଭର କରିଯାଉଛି। ବଢ଼ିଆ କରିଛନ୍ତି, ଏଗୁଡ଼ା ଏତେ ପଇସା କାହିଁକି ଦେବେ? ଗରିବ ଲୋକ ଆମେ ଏଠି ରହିଛନ୍ତି, 80% ଗରିବ, 20% ଧନୀ, IAS IPS ଇଞ୍ଜିନିୟର ଡାକ୍ତର ସବୁ ଇଏ ହେଇକି ଏ ଗରିବ ଲୋକ ମରିଯିବେ? ହଁ, ଫେରେଇଦେବା ଦରକାର, ଗରିବ ଲୋକଙ୍କ ପଇସା ଫେରେଇଦେବ। BMSଟା ଗୋଟେ ଜେଣ୍ଟଲ ୱେରେ ଚାଲିଛି, ଚାଲୁ, ଆସ୍ତେ ଆସ୍ତେ ଆସିବ। ବିଲକୁଲ ଆମର ପ୍ୟାଣ୍ଟ ନଥିବା, ଆମେ ପ୍ୟାଣ୍ଟ ପିନ୍ଧିଲେଣି, କଣା କରିକି ବାହାର କରିବାନି ପରିସ୍ଥିତି, ମନକୁ ବାହାରି ଯିବ। ଡୋଣ୍ଟ ୱରି, ସମୟକୁ ଅପେକ୍ଷା କର। ଗୋଟେ ସୁନ୍ଦର ବିଲ୍ଡିଂ ହେଇଛି, ଗୋଟେ ଗର୍ଜିଅସ୍ ବିଲ୍ଡିଂ, ଭୁବନେଶ୍ୱର ଗୋଟେ ଇଜ୍ଜତ ବଢ଼େଇଛି, ଲିଙ୍ଗରାଜ ମନ୍ଦିର, ତାପରେ ସେକ୍ରେଟେରିଏଟ୍, ତାପରେ ଏଇଟା ଗୋଟେ ଗର୍ଜିଅସ୍ ଦେଖାହେଉଛି। ସେମିତି ଗୋଟେ ବହୁତ ଅଟ୍ଟାଳିକା ହେଇନି, କିଡ଼୍ସ କିମ୍ସ ଗୁଡ଼ାଏ ବିଲ୍ଡିଂ କରୁନାହାନ୍ତି? ଏଇଟା ଗୋଟେ ଅଲଗା ପ୍ରକାର ଯାଇ, ସେପଟେ ଗୋଟେ ହୋଟେଲ୍ ହେଇଛି, ସେଠି ଗୋଟେ ହୋଟେଲ୍ ହେଇଛି, ସେଗୁଡ଼ାକ କେହି ହିସାବ ନିଏନି। ଏଇଟା ଗୋଟେ ଗର୍ଜିଅସ୍ ହେଇଛି, ଭଲ ହେଇଛି।